ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ମହିଳା ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ଥାନା ଅନ୍ତର୍ଗତ ଦିଗସ୍ତିରା ଗାଁରେ ଘଟିଛି। ଗୁରୁତର ମହିଳା ଜଣକ ହେଲେ ଲକ୍ଷ୍ମୀ ମାଝି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟିଟିଲାଗଡ଼ ଡାକ୍ତରଖାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଣାଯାଇଥିଲା। ଏହାପରେ ବଲାଙ୍ଗୀରରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ସକାଳୁ ଘର ଭିତରେ ପ୍ରଚଣ୍ଡ ଶବ୍ଦ ହୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଲକ୍ଷ୍ମୀ ମାଝି ଚିତ୍କାରରେ ଆଖପାଖ ଲୋକ ଆସି ନିଆଁ ଲିଭାଇବା ସହ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଉଦ୍ଧାର କରିଥିଲେ। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଘରୁ ଛୋଟ ଛୁଆମାନେ ବାହାରକୁ ଆସିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲଲିତ ମାଝି ଦୀକ୍ଷିରା ସିଲିଣ୍ଡର ଆଜ୍ଞା ଚନା ସିଝେଇବାର ଥିଲା ବୋଇଲା ମୋତେ ଝାଡ଼ା ଯୋଗ କହିଲେ। ମୋର ଛୁଆ ପିଲା ତିନିଟା ଥିଲେ, ସେ ଲୋକେ ବାହାରକେ ପଠେଇ ଦେଲେ। ମୁଇଁ ଝାଡ଼ା ଗଲି, ଗାଧି ପାଧି କରି ଆସିଲା ବେଳକେ ଘର ସବୁ ନିଆଁ ଲାଗିଯାଇଥିଲା ନ। ସବୁ ପୁରା ଆମର କିଛି ସାମାନ ବି ନେଇନ, କପଡ଼ା ଲତା ମୋର ସ୍ତ୍ରୀ ସେଇଟା ଲକ୍ଷ୍ମୀ ମାଝି ଘରେ କିଏ ନେଇ ଥିନ, ଘରେ ଖାଲି ବାହାର ଲୋକ ଥିଲେ। ମୁଇଁ ବାହାରକେ ଯାଇଥିଲି, ମୁଇଁ ଝାଡ଼ା ଗଲି, ଝାଡ଼ା ଗଲା ପରେ ମୁଇଁ ଅଧା ବାଟେ ମୋତେ କହିଲେ ତୁମ ଘର ପୋଡ଼ି ଗଲାନ, ଏନ୍ତା ସେନ୍ତା ଗ୍ୟାସ୍ ଫାଟିଗଲା ବୋଇଲେ ଆରୁ ମୋତେ କହିଲା କି ମୁଁ ଘରକେ ଆସିଲି ଦେଖିଲି। ସବୁ ଘରର ଅବସ୍ଥା ମାନେ କିଛି ସାମାନ ନେଇନ, ସବୁ ପୋଡ଼ି ଯାଇଛେ। ଆମର ମୁଇଁ ମକା ଚିପ୍ସ ଗୁପ୍ଚୁପ୍ ଚନା ମାନେ ବିକ୍ସି ସେଟା ମାନେ ସବୁ ଜଲି ଯାଇଛେ। ଯେତ୍କି ପଇସା ପତ୍ର ଥିଲା ବି ସବୁ ଜଲି ଜୁଲା ଯାଇଛେ। ମ୍ୟାଡ଼ାମର ବହୁତ ହାଲତ ଖରାପ ଅଛେ, ଦେହଟା ପୁରା ଫୁଲି ହେଉଛି। ତ ଏଇଟା ଟିଲାଗଡ଼ ନେଲୁ, ଟିଲାଗଡ଼ରୁ ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀରରୁ ଆମକୁ କହୁଛନ୍ ବୁର୍ଲା ପଠେଇଦେମା କହୁଛନ୍। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।